नमस्कार सकाळर बड़ खबर को स्वागत करुछु माधुरी प्रथमे हेडलाइंस। नकली डाक्तर रमेश स्वई गिरफ घटना रमेश ड्राइवर को गिरफ कला महिला थाना पुलिस नयागढ़ रणपुर पप्पू को रात्रि उठाई आनिता पुलिस कला कारनामा ड्राइवर चित्तरंजन ओरफ पप्पू थिला मुख्य। चालरे सोरो आरडब्ल्यू सेक्शन सहकारी चंत्री आय बहिर्भूत संपत्ति ठूल अफी चौक रे प्रमोद बेउरिया घरे चढ़ाऊ बालेश्वर सोर भद्रक समेत एककालीन पांचटी स्थान रे राशन सामग्री बंटन रे हेरफेर नहीं रास्ता रोक प्रशासन विरोध रे प्रतिवाद को ओह्लैले नरसिंहपुर ब्लॉक नखपड़ा ग्रामवासी लोकों आसुवा राशन सामग्री को डीलर हड़प कर देश में नागरिकों टीकाकरण नहीं प्रधानमंत्री प्रशंसा 12-14 वर्ष पिला टीका ने आह्वान 60 वर्ष अधिक वयस्कों बुस्टर डोज पर नवेदन देश कोविड विरोधी लड़े को मजबूत करुछि कहले मोदी। बाईस दिन में रूस युक्रेन युद्ध शेष अस्त्र भावे रासायनिक आक्रमण करिपारे रूस युक्रेन दावी 15 दिन पर रशिया पाखे देखादेव अस्त्रशस्त्र भाव युद्धर विजय दावी कले युक्रेन राष्ट्रपति जेलेंस्की। ओडिशा रे ताते टेला 40 डिग्री एकाथरे तीनोटी शहरर तापमात्रा 40 डिग्री रु अधिक सबुठ ततला टिटलागढ़ पाणीपाग विज्ञान केन्द्र आकलन आज भी राज्य में निर्धुम खरा। कैंसर विषय ने प्रियंपता दृढ़ इच्छा शक्ति सकारात्मक भावना हर कर्कट रोग लेडीज ड्रेस डिजाइनिंग नुआ परिचय शताधिक महिला जीविका। आज संपूर्ण खबर को पुलिस कब्जा में ठक्कर डॉक्टर रमेश स्वाईर ड्राइवर चित्तरंजन पटनायक ओरफ पप्पू पप्पू को रणपुर उठाई नाला महिला थाना पुलिस। महिला थाना पुलिस पक्ष पप्पू को नहीं एक अजणा स्थान में अटक रखि पचराउचरा कर सूचना मिली तेज ठक्क डाक्तर रमेश स्वई कला कारनामें पप्पू सहयोग कर अभियोग होता रमेश स्वई गिरफ होगा पर पप्पू फेरार था एवं पुलिस अटक रखि पचराउचरा कर ये बाबत अधिक सूचना पाई हम सहित रिपोर्टर संतोष जेना जोड़ी संतोष वर्तमान ये पप्पू ना सामना को आसुच्छ अर्थात चित्तरंजन पटनायक सविशेष तथ्य कहतु तो देखु विशेष भाव कप्पू ओरफ चित्तरंजन पटनायक रमेश स्वाईर पूरा कला कारनामार गुमर सहित ये पूरा से कला कारनामा गुमर रास्टर माइंड था रिमांड आसवा पर पप्पू ओरफ चित्तरंजन पटनायक विषय कमिश्नरेट पुलिस महिला थाना एवं वरिष्ठ महिला अधिकारी को नहीं गठन होता पिन टीम ये ड्राइवर विषय में जना पड़ा और गत काली विलंबित रात नयागढ़ रणपुर पप्पू को उठे अणा एवं पुलिस गोटे अजणा स्थान में पचराउचरा बर्तमान कराई विशेष भाव में पप्पूर भूमिका कौन थिला रमेश लुटी टंका रमेश रचि षड्यंत्र पप्पूर भूमिका कौन थिला एवं रमेश पप्पू को साहय करूला ना पप्पू रमेश को ये सब कम कर साय करूला ये सब कथा वर्तमान समय पचराउचरा विशेष भाव में आग को पप्पू को लेकिन अनेक गुमर खोली पारे विशेषकर वर्तमान पिंक टीम जो भाव में बर्तमान पचराउचरा करुच्छे आ किस समय पुलिस पक्ष जदि सूचना मिल जे बह ना ठके एवं टंका अनेक लोकों लुट करवा फेक क्लिनिक एवं अनेक जमी जालियाती फार्म हाउस ये सब गुमर जदि ता सहित चित्तरंजन पटनायक जदि सामिल थाए अर्थात पप्पू यदि सामिल थाए निहत कार्यानुषान रमेश पूरा कला कारनामा भितर ता भौणी भिणई एवं तांकर प्रथम धर्मपत्नी शांतिलता सहित एवं नुआ ना जोड़ी होती जे एवं
निजे पप्पू सामनाकु आसिछि एवं पप्पू को वर्तमान मध्यम पचराउचरा कराउछि। खूब कम समय भितरे पुलिस पक्षरु स्पष्टीकरण दिया जिवो जे आगोकु पप्पू को नेकी जहा जा सत्य सब खुलिबो एवं रमेश स्वाई सहित पप्पू रो कोन संपर्क थिला, केवल ड्राइवर हिसाब रे संपर्क थिला ना पूरा कलाकारनामा गुमर रो ये मास्टरमाइंड थिला, एक कथा पुलिस पचारिबो एवं तीन टीम एबे जेतु पचराउचरा करूछि। चित्तरंजन विषय रे अधिका किछि सूचना ए पर्यंत मिलि पार नै। ओके खबर पर आपण नजर रखितां तो फिर भी आपण निकट को परवर्ती समय एवं परवर्ती बुलेटिन मध्ये आपण माने अपडेट देबे, किंतु ये बड़ कथा सुछि जे वर्तमान रमेश स्वाई गिरफ घटना रे रमेश रो ड्राइवर को जे रही छि पप्पू बा चित्तरंजन पटनायक को वर्तमान गिरफ करी छि महिला थाना पुलिस। विजिलेंस जालरे सहकारी जंत्री बालेश्वर सोर आरडब्ल्यू सहकारी जंत्री प्रमोद बेउरिया घरे विजिलेंस पक्षरु रेड करा जायछि। आय बहिर्भूत संपत्ति ठूल अफिचोक प्रमोद बेउरिया घरे रेड करिछि विजिलेंस। भद्रक बालेश्वर पांचटी स्थान में प्रमोद बासभवन अफिस् समेत शशुर घरे विजिलेंस चढ़ाउ जारी रखिछि। बाबत अधिक सूचना पाई आम सहित रिपोर्टर गयाथर जोड़ी रही। गयाथर अधिक अपडेट कौन आसुच्छे विजिलेंस रे केते जने टीम सामिल रही कौन पूरा तथ्य आसुच्छे? देखंतु आमे जदि कहि परिबा जे विजिलेंस रेड जो पीडब्ल्यू विभाग रो जो अधिकारी अछंती तांको उपरे विजिलेंस रेड हेछि जे कि भद्रक बासुदेवपुर एवं जे बालेश्वर स्वररे से कार्यरत थिले, तेनु सेठी भी मध्ये विजिलेंस कार्य आरंभ करछि। जदि आमे कहि परिबा वर्तमान जो आरडब्ल्यू एवं जो ऑफिस रे दुई जन विजिलेंस अधिकारी आसी सेठारे उपस्थित अछंती, कोनोसी तदारक चालिनी। जदि आमे सूचना जहां सूचना पाइछु जे वर्तमान भद्रक अंचल रे तनाघना चालिछि, भद्रक रे जो तांकर बासुदेवपुर अंचल रे तनाघना चालिछि जे केते संपत्ति अछि किभलि भाबरे ए संपत्ति कोठो आसिला ता विषय रे पूरा पूरी तमाम भाबरे से तदारक करुछंती, पूरा खोजताड़ करुछंती एवं किछि समय परे अर्थात 11:30-12 भितरे स्वर ही आसी पहुंचे बोली जा सूचना दउछंती जे 11:30-12 भितरे आसी तांकर पूरा टीम जो वर्तमान दुई जन जगी बसछंती जे किभलि भाबरे सेति कोनोसी प्रकार जिबा आसिबा कोनोसी हेइ पारिबो नाही, सेति पई से ऑफिस को घेरि कि रहिछंती दुई जन एवं 11:30 भितरे अन्य जे सेति कर्मचारी अछंती विजिलेंस रो सेमाने आसिबे एवं जो कागज पत्र हो किंबा टंका पैसा रो हो किंबा जे कोनोसी तथ्य पूरा खोलताड़ करिवे। ओके एबे सुधा कोनोसी सेमति किछ ठोस तथ्य लागिलानी विजिलेंस टीम हाथरे? जदि आम कह निश्चित भाव में विजिलेंस हाथ में किसी ना कि भाव जे तथ्य रही जो से चढ़ऊ कर जो भाई भाव से दीर्घ दिन धरी कि गोटे विभाग में कि निर्दिष्ट किसी स्थान में कार्य करुले ना विजिलेंस अभियोग जदि आम कह भद्रक जो भद्रक वासुदेवपुर किसी घर रही से चालीस वर्तमान चढ़ाव चली स्वर अंचल जो भाई भाव कार्य करुले दीर्घ दिन धरी से आरडब्ल्यू अफिस प्रमाण बाहर निश्चित भाव में विजिलेंस आसवा पर खोटा चलते पूरा तथ्य सामना को आसो। बहुत बहुत धन्यवाद गयाथर साहू आम रिपोर्टर आम सहित जोड़ी रही। राशन सामग्री बंटन रे हेरफेर नहीं रास्ता रोक, प्रशासन विरोध रे प्रतिवाद को उल्लाइले नरसिंहपुर ब्लॉक बालीसाई पंचायत नखपड़ा ग्रामवासी। दीर्घ दिन धरी पंचायत रे लोक मानंक पई आसुथिबा राशन सामग्री को डीलर हड़प करथिबा अभियोग हेउछि, फलरे गरीब जनसाधारण राशन सामग्री पाइबारु वंचित होछन्ती, जहाकु नै बालीसाई छक निकट रे ग्रामवासी माने आंदोलन को उल्लाइथिबा बळे रास्ता रोक करथिबा देखिबा को मिलिछि। संबलपुर जिला रेंगाली ठेलाकोली पुलिस लक्षाधिक टंकार पिक आयरन जप्त कर घटनारे गुरुपाली कपाड़ी एमटी रुस्तम समेत आउ दुई जन को पुलिस गिरफ कर कोर्ट चालाण कर पिक आयरन केउठो आसुथिला किए सेमानकर मास्टरमाइंड रही से संपर्क में ठेलाकोली पुलिस टेर पाई पारिनी। सबुठ बड़ कथा
ରେଙ୍ଗାଲି ଅଞ୍ଚଳରେ ଛତୁ ଫୁଟିଲା ଭଳି କବାଡ଼ିଖାନା ଥିଲେ ମଧ୍ୟ ଏଠାକାର ପୋଲିସ ଓ ପ୍ରଶାସନ ନୀରବ ରହିବା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୋକ ଉପାସରେ ରାତି ଉଜାଗର ରହି ଭତ୍ତା ଟଙ୍କା ନେଲେ ବୃଦ୍ଧ ବୃଦ୍ଧା। ୱାର୍ଡ କର୍ମଚାରୀଙ୍କ ଖାମଖିଆଲି ଓ ଅପାରଗତା ଯୋଗୁଁ ବିଳମ୍ବିତ ରାତି ଯାଏ ଭତ୍ତା ବାଣ୍ଟିଲେ। ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 2 ଆ କଟାପାଲି ସ୍ଥିତ ୱାର୍ଡ କାର୍ଯ୍ୟାଳୟରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭତ୍ତା ବଣ୍ଟନ ଚାଲିଥିବା ଦେଖିବାକୁ ମିଳିଥିଲା। 650 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଥିବାବେଳେ ତାହା ଦିନ ସମୟରେ ସମାପ୍ତ ହୋଇନଥିଲା। ଏଥିପାଇଁ 7-8 କିଲୋମିଟର ଗାଁରୁ ଆସିଥିବା ବୃଦ୍ଧାମାନେ ସକାଳୁ ଆସିଥିଲେ ମଧ୍ୟ ବିଳମ୍ବିତ ରାତି ଯାଏ ଭୋକ ଉପାସରେ ରହିବାକୁ ପଡ଼ିଥିଲା। ବୃଦ୍ଧାମାନେ ଆଶାବାଡ଼ି ଭରସାରେ ଚାଲି ଚାଲି ଆସିଥିଲେ, ହେଲେ ରାତିରେ ଘରକୁ ଯିବା କଷ୍ଟକର ହୋଇଥିଲା। ସମ୍ବଲପୁର ମହାନଗର ନିଗମର ଏଭଳି ଅବ୍ୟବସ୍ଥା ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭତ୍ତା ବଣ୍ଟନକୁ ନେଇ ସହରବାସୀ ପ୍ରଶ୍ନ ଉଠାଇଛନ୍ତି। ଦେଶର ନାଗରିକଙ୍କୁ ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। 12-14 ବର୍ଷର ସବୁ ବୟସର ପିଲାମାନେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତେ କୋଭିଡ୍ ପ୍ରତିଷେଧକ ଟିକା ନେବାକୁ ଆଗେଇ ଆସିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ସମଗ୍ର ବିଶ୍ୱ କଥା ଚିନ୍ତା କରିବା ଲାଗି ଭାରତର ପ୍ରାଚୀନ ନୀତି ଅନୁରୂପ ଆମେ ଭ୍ୟାକ୍ସିନ୍ ମୈତ୍ରୀ କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ ରାଷ୍ଟ୍ରକୁ ଟିକା ପଠାଇଛୁ। ଭାରତର ଟିକାକରଣ ପ୍ରୟାସ କୋଭିଡ୍ 19 ବିରୋଧୀ ଲଢ଼େଇକୁ ଆହୁରି ମଜବୁତ କରିଥିବାରୁ ମୁଁ ଆନନ୍ଦିତ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ଏହା ପ୍ରାଣଘାତୀ ମହାମାରୀ ବିରୋଧୀ ଲଢ଼େଇରେ ଆମେ ଅପେକ୍ଷାକୃତ ଅଧିକ ଉନ୍ନତ ସ୍ଥିତିରେ ରହିଛୁ ଏବଂ ଆମ ସମସ୍ତଙ୍କୁ କୋଭିଡ୍ ସଂକ୍ରାନ୍ତ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୁଲାମ ନବୀ ଆଜାଦଙ୍କ ବାସଭବନରେ G23 ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆନନ୍ଦ ଶର୍ମା, କପିଲ ସିବଲ, ମନୀଷ ତିୱାରୀ, ଶଶି ଥରୁର୍ ଏବଂ ସନ୍ଦୀପ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପଛର କାରଣ କ'ଣ ତାହା ଖୋଜି ବାହାର କରିବା ଉପରେ ମୁଖ୍ୟ ଆଲୋଚନା ହୋଇଥିଲା। ବଡ଼ କଥା ହେଲା, ସମୟ ଥିଲା ଯେତେବେଳେ ଗାନ୍ଧୀ ପରିବାରର ନାଁରେ ଯିଏ ଯେଉଁ ଆସନରୁ ଛିଡ଼ା ହେଉଥିଲେ ସେ ସେହି ଆସନରୁ ବିଜୟ ଲାଭ କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଏପରି ଯେ ସେପରି କିଛି ଘଟୁନଥିବା ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଗାନ୍ଧୀ ପରିବାର ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଛଇପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ବିଜେପି ସମିତି ସଭ୍ୟ ଶ୍ୱଶୁରଙ୍କୁ ବିଜେଡି କର୍ମୀଙ୍କ ହତ୍ୟା ଅଭିଯୋଗ। ବିଜେଡି ଚେୟାରମ୍ୟାନଙ୍କୁ ସମର୍ଥନ ନ ଦେବାରୁ ହତ୍ୟା କରିଥିବା ଅଭିଯୋଗ କଲେ ମୃତକଙ୍କ ପୁଅ। ତେବେ ବିଜେପି ସମିତି ସଭ୍ୟ ତାଙ୍କ ଶ୍ୱଶୁରଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସିଛି। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଚେୟାରମ୍ୟାନଙ୍କୁ ସମର୍ଥନ ନ କରିବାରୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ। ଅନ୍ୟପଟେ ବାଲେଶ୍ୱରରୁ ଏ ଖବର ଆସି ପହଞ୍ଚୁଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତରେ ପୁଣି ଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ନିର୍ବାଚନୀ ହିଂସାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ବିଜେପି ସମିତି ସଭ୍ୟା ଶ୍ୱଶୁରଙ୍କୁ ବିଜେଡି କର୍ମୀଙ୍କ ହତ୍ୟା ଅଭିଯୋଗ। ବିଜେଡି ଚେୟାରମ୍ୟାନଙ୍କୁ ସମର୍ଥନ ନ କରିବାରୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୟାଧର ସାହୁ। ଗୟାଧର, ଏ ତମାମ ଘଟଣାକ୍ରମ କ'ଣ ହୋଇଥିଲା ଟିକେ ଦର୍ଶକଙ୍କୁ କୁହନ୍ତୁ ତ। ଦେଖନ୍ତୁ, ଆମେ ଯଦି କହିବା ଯେ ନିର୍ବାଚନୀ ହିଂସା ଧୀରେ ଧୀରେ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ଆସୁଛି, ଯଦି ଆମେ କହିବା କାଲି ବିଳମ୍ବିତ ରାତିରେ ଅର୍ଥାତ 11-11:30 ସମୟ ମଧ୍ୟରେ ଯେ ଖଇରା ବ୍ଲକର ଯେଉଁ ରହିଛନ୍ତି ସମୀ ସଭ୍ୟ ତାଙ୍କର ଶ୍ୱଶୁରକୁ ଯେ ଦୋକାନରେ ବସିଥିଲେ ତାଙ୍କୁ ଘୋଷାରି ଆଣି ବିଜେଡି କର୍ମୀମାନେ ମାଡ଼ ମାରିଛନ୍ତି ଏବଂ ତାଙ୍କର ଯାହାକି ଡାକ୍ତରଖାନା ନେବା ପରେ ତାଙ୍କର ମୃତ୍ୟୁ ଘଟିଛି। ଯେ ସିଧାସଳଖ ଆମେ ତାଙ୍କର ପୁଅ ଅଛନ୍ତି ଯିଏକି ବର୍ତ୍ତମାନ ନେଇ ତାଙ୍କର ଶବକୁ ପୋଷ୍ଟମର୍ଟମ୍ କରିବା ପାଇଁ ଯେ ବ୍ୟବଚ୍ଛେଦ କରିବା ପାଇଁ ସ୍ୱର ଡାକ୍ତରଖାନାକୁ ଆଣିଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କ'ଣ ଘଟଣା ଥିଲା। ଆଜ୍ଞା, କ'ଣ ଘଟଣା ଥିଲା ଯେଉଁଥିପାଇଁ ଆପଣଙ୍କ ବାପାଙ୍କୁ ଯେ ଶେଷରେ ମୃତ୍ୟୁ ହେବା ପାଇଁ ପଡ଼ିଲା, ଯେ ବାପାଙ୍କୁ କିଏ ମାନେ ମାରିଲେ, କେଉଁଭଳି ଘଟଣା ଥିଲା, ପୁରା ତଥ୍ୟ କହିବେ ଟିକେ। ବିଜେଡି ଦଳର କେତେ ଜଣ ଗୁଣ୍ଡା କର୍ମୀମାନେ ମୋ ବାପାଙ୍କୁ ଯାହାଫଳରେ କାଲି ମାରିଲେ,
ମୋତେ ଚେୟାରମ୍ୟାନ୍ ଇଲେକ୍ସନ୍ ପାଇଁ ଆମର ଘନିଆ ବାରିକି ମୋତେ ପଇସା ଯାଚୁଥିଲେ 40 ଲକ୍ଷ ଟଙ୍କା ନେ ଜୁତି ପାଣିଗିରାଇ ଦେଇଛନ୍ତି, ତ ଜୀବନ ଭବିଷ୍ୟତ ବନେଇ ଦେବେ। ମୁଁ ସେ ପଇସା ନ ଧରିବାରୁ ଯାହାଫଳରେ 3-4 ଜଣ ଗୁଣ୍ଡାକୁ ଲଗାଇକି ମୋ ବାପାଙ୍କୁ ମୋତେ ଟାର୍ଗେଟ୍ ଥିଲା ମାରିବାର, ଯାହା ସହିତ ମୋତେ ଝଗଡ଼ା କରୁ କରୁ ମୋ ବାପା ହାତ ଯୋଡ଼ୁଛି ଯେ ମୁଁ କିଛି ବୁଝିବା, ଆମେ କିଛି ବୁଝିବା, ଯାହାଫଳରେ ସେ ତାକୁ ଟାଣି ନେଇ ଦୋକାନ କତୁରୁ ତାକୁ ମାରିକି ତା ଛାତିକି ଏମିତି ମାରିଛନ୍ତି। 7-8 ଜଣ ଯିଏକି ଏଇ ଆମର ଘନଶ୍ୟାମ ବାରିକ ଆଉ ପ୍ରଶାନ୍ତ ବାରିକ ଆଉ ଆମର ଚନ୍ଦନ ସେଠୀ ଆଉ ଗୌତମ ସେଠୀ ଆଉ ଜୟନ୍ତ ବେହେରା ଆଉ ଭଗବାନ ସେଠୀ, ଏମାନେ ସବୁ BJD ଦଳର ଗୁଣ୍ଡାମାନେ। କିଛି ବି ଆମ ଗାଁରେ କିଛି ବି ଇଏ କଲେ ସେ ଆମ ଉପରେ ଅତ୍ୟାଚାର କରୁଛନ୍ତି ଅର୍ ମୋତେ ବି ଧମକ ଦେଇ। ଆମେ ଯଦି କହିବା ଆପଣଙ୍କ ବାପା ବୋଧେ ଆପଣଙ୍କ ଦୋକାନରେ ବସିଥିଲେ, ସେ କିଭଳି ଭାବରେ ଅତର୍କିତ ଭାବରେ ଆପଣଙ୍କ ବାପାଙ୍କୁ ଆସି ଆକ୍ରମଣ କଲେ, ନା କେବେଳି ପ୍ରଥମେ ବାଗଜୁ ଗୋଟେ କଥାବାର୍ତ୍ତାରେ କଟାକଟି ହୋଇଥିଲା, ନା କିଭଳି ଭାବରେ ପ୍ରଥମେ ଧମକ ଚମକ ଦେଇଥିଲେ, ନା ସିଧାସଳଖ ଆସି ଆପଣଙ୍କ ବାପାଙ୍କୁ ଆଟାକ୍ କରିଥିଲେ ଆପଣଙ୍କୁ ଆଟାକ୍ କରିଥିଲେ? ନା, ସିଧାସଳଖ ଆସି କିଛି ବେଡ୍ ୱାର୍ଡ ଯାଇକି ବ୍ୟବହାର କଲେ, ସେ କଥା ମୁଁ କହିପାରିବିନି ଏ ଆଗରେ। କିଛି ବେଡ୍ ୱାର୍ଡ ବ୍ୟବହାର କରି ବାପାଙ୍କୁ ଟାଣି ନେଇ ତମେ ଚାଲ ଇଏ କରି, ଯାହାଫଳରେ ଟାଣି ନେଇ ବାପା ହାତ ଯୋଡ଼ିବା ସମୟରେ ତାଙ୍କୁ ଛାତିକି କିଛି ଏମିତି 4-5 ଜଣ ମିଶି ମାଡ଼ ଦେଲେ, ଯାହାଫଳରେ କି ମୋ ବାପା ସେଠି ଡେଥ୍ ଇଏ ହେଇଯାଇଥିଲେ। ତାପରେ ମୋ ବାପାକୁ ହସ୍ପିଟାଲକୁ ଆଣିଲୁ, ହସ୍ପିଟାଲ ବାଲା ଯେ କହିଲେ ଇଏ ଆଉ ନାହିଁ, ତ ବାପା ଆଉ ନାହିଁ। ଏମାନଙ୍କୁ ଘନିଆ ବାରିକି ଏଙ୍କୁ ମଦ ଫଦ ଦେଇ ରେସ୍ କରାଉଛି ଯାଇକି ତମେ ତାଙ୍କୁ ମାର, ମୁଁ ସବୁ କଥା ବୁଝିମି, ମୁଁ ସବୁ କଥା ଇଏ କରିମି। ତମେ BJP ର ଯୋଉ ସମିତି ସଭ୍ୟ ଇଏ ଛିଡ଼ା ହେଇଛନ୍ତି, ତାଙ୍କୁ ଆଜି ସୁଦ୍ଧା ଯେମିତି ମର୍ଡର ହବ ଘନିଆ ବାରିକି ଏମାନଙ୍କୁ ସବୁ ଇଏ ଦେଇଛି, ଯାହାଫଳରେ କି ତାର ଡ୍ରାଇଭର କହୁଛି ଆମକୁ ତ ଘନିଆ ବାରିକି ପଠେଇଦେଲା, ଘନିଆ ବାରିକି କାହିଁ ଏଠି ଆଇଲାନି କାହିଁ, ଏକଥା ବି କହୁଛି ତାର ଡ୍ରାଇଭର ଯେ କି ଏତେ ନୃଶଂସ, ଯାହାଫଳରେ କି ମୋତେ ବି ରହିବା, ମୋ ମାଆକୁ ବି କାଲି କହିଥିଲେ ବିଧବା କରିଦେବୁ, କିନ୍ତୁ ସେ BJD ଦଳମାନେ ଏମାନେ ଏଇଆ କଲେ, କିନ୍ତୁ ମୋତେ କେମିତି ନ୍ୟାୟ ମିଳିବ? ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି ଆଉ ମୁଁ ସୁରକ୍ଷାରେ କେମିତି ରହିବି? ମୁଁ ଆପଣଙ୍କୁ ଇଏ କରୁଛି, ମୋତେ ବି ଧମକ ଦେଉଛନ୍ତି ସେମାନେ। ଯଦି ଆମେ କହିବା ଯେ ଚେୟାରମ୍ୟାନଙ୍କୁ ଆପଣ ଭୋଟ ଦେଲେନି ବୋଲି ଶେଷରେ ଆପଣ ବାପାଙ୍କୁ ହରାଇବା ପାଇଁ ପଡ଼ିଲା, ଇଏ କଥା? ହଁ, ରାଜନୀତିକର ଏଇ ମୋ ଚେୟାରମ୍ୟାନଙ୍କୁ ଭୋଟ ନ ଦେବାରୁ, ଏଇ ଘନିଆ ବାରିକି ଯୋଉ ପଇସା ଯାଚୁଥିଲା ନ ନେବାରୁ ଆଜି ମୋ ବାପାକୁ ଏଇ ରାଜନୀତି ଇଏରୁ ମୋ ବାପାକୁ ହରାଇ ପଡ଼ିଲା ରାଜନୀତି ପାଇଁ। ଆପଣଙ୍କର ବାପା ଯିଏକି ବର୍ତ୍ତମାନ ଯେ BJD କର୍ମୀ ମାନେ ଆପଣ ଅଭିଯୋଗ କରୁଛନ୍ତି, BJD କର୍ମୀ ମାନେ ତାଙ୍କୁ ହତ୍ୟା କରିଛନ୍ତି, ଯେ କିଭଳି ଭାବରେ ଯେଉଁ ଜ୍ୟୋତି ପାଣିଗ୍ରାହୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ମନ୍ତ୍ରୀ କିମ୍ବା ପୋଲିସ ଏପର୍ଯ୍ୟନ୍ତ କୌଣସି ଗିରଫ କଲାଣି କି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାଣି କି? ନା, ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଯାହାଫଳରେ କି ପୋଲିସଙ୍କ କେତେ ବି ଆମେ ଆକୁତି ମିନତି ହେଇନି ଏପର୍ଯ୍ୟନ୍ତ କିଛି 3 ଘଣ୍ଟା ପରେ ପୋଲିସ ଯାଇକି ପହଞ୍ଚୁଛନ୍ତି, କେତେ ବି ଆକୁତି ମିନତି ହେଇଛି ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ବି ଇଏ ନେଇନି। ଆଉ ଯିଏ ଆସାମୀ ସିଏ କହୁଛନ୍ତି IIC ମୋ ହାତରେ ଅଛି, ଆମେ IIC କି ନା ଜଳଖିଆ ଦେଉଛୁ ଆମ ଘରେ, ତମେ ଗନେ କିଛି ବି ମୋର କରିପାରିବନି। ସେ ମୋତେ ଏମିତି ଧମକ ଦେଉଛନ୍ତି ଆଉ ମୋତେ କାଲି କହିଛନ୍ତି ତ ମାଆକୁ ବିଧବା କରିବୁ, କିନ୍ତୁ BJD ଦଳ ସେୟା କରିକି ଦେଖେଇଦେଲେ, କିନ୍ତୁ ମୁଁ ବହୁତ ଭୟଭୀତ ଅଛି, ମୁଁ ଆପଣମାନଙ୍କୁ ହାତ ଯୋଡ଼ିଛି, ମୋତେ କେମିତି ସୁରକ୍ଷା ଦେବେ? ଆପଣମାନଙ୍କୁ ହାତ ଯୋଡ଼ିଛି ଯେଉଁଭଳି ଭାବରେ ସାଂଘାତିକ ତଥ୍ୟ ଦେଉଥିଲେ ଯେ ଅଧ୍ୟକ୍ଷ ପଦରେ ଭୋଟ ଦେଲେନି, ବ୍ଲକ ଅଧ୍ୟକ୍ଷ ପାଇଁ ଭୋଟ ଦେଲେନି ବୋଲି ଶେଷରେ ନିଜର ବାପାଙ୍କୁ ହିଁ ହରାଇବା ପାଇଁ ପଡ଼ିଲା, ଯେଉଁଭଳି ଭାବରେ ଯେ ଅଭିଯୋଗ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ ଯେ ମନ୍ତ୍ରୀ ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଇଙ୍ଗିତରେ ହିଁ ଇଏ ସବୁ ଚାଲିଛି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ଏଥିସହିତ ପୋଲିସ କିଭଳି ଭାବରେ ତାଙ୍କୁ ସହଯୋଗ କରୁନି ଏବଂ ପୋଲିସ BJD ଦଳର ପକେଟରେ ରହିଥିବା ଯେଉଁଭଳି ଭାବରେ BJD କର୍ମୀ ମାନେ ଯେଉଁଭଳି ଧମକ ଚମକ ଦେଉଛନ୍ତି ତାକୁ ନେଇ ମଧ୍ୟ ଭୟଭୀତ ଅଛନ୍ତି, ଯେ ସମୀ ସଭ୍ୟାଙ୍କ ସ୍ୱାମୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ମଧ୍ୟ ଅଛନ୍ତି ଯେ ସରପଞ୍ଚ ସେଇ ପଞ୍ଚାୟତର ଯେ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ସିଏ ବି ମଧ୍ୟ ଆସିଛନ୍ତି, କ'ଣ ଘଟଣା ଥିଲା ଯେ BJP କର୍ମୀଙ୍କ ଉପରେ କାହିଁକି ଆକ୍ରମଣ କରୁଛନ୍ତି BJD କର୍ମୀ? ତାଙ୍କୁ BJD କର୍ମୀ ମାନେ ଏମିତି ଆକ୍ରମଣ କରୁଛନ୍ତି ଯେ ସେ ଭୋଟ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ପଇସା ଲାଞ୍ଚ ଯାଚିଥିଲେ, ସେମାନେ ଯେତେବେଳେ ତାଙ୍କୁ ଭୋଟ ନଦେଲେ ତ ସେମାନେ ପୁରା ମାନେ ଆକ୍ରୋଶମୂଳକ ଯାଇକି ହତ୍ୟା କଲେ। ଆପଣମାନେ ଯେଉଁ ପହଞ୍ଚିଲେ ଯେ ସେତେବେଳେ କ'ଣ ଘଟଣା ଥିଲା, ଯେଉଁ ଆପଣମାନେ କେତେବେଳେ ପହଞ୍ଚିଲେ ଯେ ସେତେବେଳେ ଯେତେବେଳେ ଆସିଥିଲେ ଯେଉଁମାନେ ମାଡ଼ ମାରିଥିଲେ ତାପରେ ଆପଣ ପହଞ୍ଚିଲେ, ନା କେମିତି ଭାବରେ ଉଦ୍ଧାର କଲେ ସେ ମଉସାଙ୍କୁ? ନା, ଆମେ ତାଙ୍କ ପୁଅ ମେଡ଼ିକାଲକୁ ନେଲା ପରେ ଯେତେବେଳେ ତାଙ୍କ ମେଡ଼ିକାଲ ଘୋଷଣା କଲା ଯେ ସେ ମରିଗଲେ ବୋଲି, ହଠାତ୍ 10-15-20 ମିନିଟ୍ ଭିତରେ ସେ ମୋତେ ଫୋନ୍ କଲେ, ମୁଁ ହଠାତ୍ ଆସି ତାଙ୍କ ଘରେ ପହଞ୍ଚି ଦେଖେ ତ ଶୋକାକୁଳ ପରିବେଶ, ବହୁ ଲୋକ, ହଜାର ହଜାର ଧରଣର ଲୋକ, ରାତି 12ଟା ଗୋଟେ ବେଳେ
ସମସ୍ତେ ରୁଣ୍ଡ ହୋଇଥିଲେ ଆଉ ତାଙ୍କେ ଦେଖିଲେ ଯେ ସେ ଲୋକକୁ ମାରି ଦିଆଯାଇଛି। ସେ ଜଣେ ସାଧାରଣ ଆଉ ବହୁ ନ୍ୟାୟବାନ ବହୁ ମୂଲ୍ୟବାନ ଲୋକ ଜଣେ ଆମେ ହରେଇଛୁ। ଇଏ ବିଜେଡ଼ି ଦଳର ଏଇ ଯେଉଁ କାରନାମା ଏଇ ଯେଉଁ ଧନ୍ଦା ଚାଲିଛି, ଦୟାକରି ଆଜି ମିଡ଼ିଆ ଭାଇମାନଙ୍କୁ ବି ମୁଁ ବହୁ ପ୍ରଶଂସିତ କରୁଛି ଯେ ଏଇ ଯେଉଁ ପରିସ୍ଥିତିରେ ଆମକୁ ଆସିକି ଆଜି ଯଦି ଆମେ କହିବା ଦୁଇ ଦୁଇଟି ବ୍ଲକର ଖଇରା ହଉ ଶିମୁଳିଆ ହଉ ବ୍ଲକରେ ଅଧ୍ୟକ୍ଷ ପଦ ହରେଇଦେବା ପରେ ବିଜେଡି ଦଳ ରକ୍ତମୁଖା ହେଇଛି? ଆଜ୍ଞା ବିଲକୁଲ ରକ୍ତମୁଖା, ସେମାନେ କିଛି ବି କରିପାରନ୍ତି। ଆଜି ଯେଉଁ କଥା କହିଲେ ସେ ସାନ ଭାଇ ମୋର ହେବେ, ସେ ଯେ ପିଏସ୍ ମେମ୍ବରଙ୍କର ସ୍ୱାମୀ, ତାଙ୍କ ଜୀବନ ସହିତ ମୋ ଜୀବନ ବି ବହୁ ମାନେ ଇଏ ଦ୍ୱନ୍ଦ୍ୱରେ ଅଛି, ଯେଉଁଟାକି ଆମ ଜୀବନ ପ୍ରତି ବହୁ ବିପଦ ଅଛି। ସେ ବାବଦରେ ଆମେ ଆଇଆଇସିଙ୍କି ଦେଖା କରିମୁ, ତାଙ୍କୁ ବି ଏ ବାବଦରେ ଆଉ ଥରେ ଅଭିଯୋଗ ଦେମୁ। ଏବେ ବି ଆମକୁ ମାନେ ଫୋନ୍ ଆସୁଛି ଯେ ତୁମ ଆମ ନାଁ କାଟିଦିଅ, ତା ନହେଲେ ତୁମକୁ ଆମେ ତାଙ୍କରି ପରିସ୍ଥିତି କରିମୁ। ଯେଉଁଭଳି ଭାବରେ ସାଂଘାତିକ ବୟାନ ଦେଉଥିଲେ ଯେ ତାଙ୍କ ନାଁରେ ଅଭିଯୋଗ କଲା ପରେ ପୁଣି ଯେଭଳି ଭାବରେ ତାଙ୍କୁ ଧମକ ଚମକ ଆସୁଛି ଯେ ଯଦି ଆମ ନାଁ ଏଫଆଇଆର୍ରେ ନ କଟାଯାଏ ତେବେ ସେ ପରିସ୍ଥିତି ମଧ୍ୟ ତୁମର ହେବ, ଏଭଳି ଭାବରେ ସାଂଘାତିକ ଭାବରେ ଯେଉଁଭଳି ବିଜେଡି କର୍ମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି, ଯେଉଁଭଳି ଭାବରେ ଦୁଇଟି ବ୍ଲକ ଅର୍ଥାତ୍ ଖଇରା ଏବଂ ଶିମୁଳିଆ ବ୍ଲକରେ ଦୁଇ ଦୁଇଟି ଯେଉଁ ବ୍ଲକ ଅଧ୍ୟକ୍ଷ ପଦ ବିଜେପି ହାତକୁ ଯିବା ପରେ ଏବଂ ଦୁଇଟି ଜିଲ୍ଲା ପରିଷଦ ବିଜେପି ହାତକୁ ଯିବା ପରେ ରକ୍ତମୁଖା ହୋଇଛି ବିଜେଡି, ଏବଂ ବିଜେଡି କର୍ମୀମାନେ ଏକ ପ୍ରକାର ଯେଉଁ ପୋଲିସ ପ୍ରଶାସନ କିଛି ନ କହିବା ଚୁପ୍ ରହିବା କୋଉଠି ନା କୋଉଠି ଇଏ ସ୍ପଷ୍ଟ କରୁଛି ଯେ କିଭଳି ଶାସକ ଦଳର ଇଙ୍ଗିତରେ ପୋଲିସ ପ୍ରଶାସନ କାମ କରୁଛି। ବହୁତ ବହୁତ ଧନ୍ୟବାଦ ଗୟାଧର ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। 22 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ଅସ୍ତ୍ର ଭାବେ ରାସାୟନିକ ଆକ୍ରମଣ କରିପାରେ ରୁଷ, ୟୁକ୍ରେନ୍ର ଦାବି। 15 ଦିନ ପରେ ରଷିଆ ପାଖରେ ଦେଖାଦେବ ଅସ୍ତ୍ରଶସ୍ତ୍ରର ଅଭାବ, ତେଣୁ ୟୁକ୍ରେନ୍ ବିରୋଧରେ ରୁଷ ପାଇଁ ଲଢ଼େଇ କରିବା କାଠିକର ପାଠ ହୋଇପାରିବ। ଏହାରି ଭିତରେ ୟୁକ୍ରେନ୍ ରାଜଧାନୀକୁ ନିଜ ଅକ୍ତିଆରକୁ ନ ନେଇପାରିଲେ ରଷିଆ ରାସାୟନିକ ଆକ୍ରମଣ କରିପାରେ। ଆମେରିକା ପରେ ନାଟୋ ପକ୍ଷରୁ ଏହି ଆଶଙ୍କା ବ୍ୟକ୍ତ କରାଯାଇଛି। ଅନ୍ୟପଟେ ଯୁଦ୍ଧର ବିଜୟ ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍ରେ 12 ଫେବୃଆରୀରୁ ରୁଷ ସାମରିକ ଅଭିଯାନ ଜାରି ରଖିଛି, ତେବେ ବର୍ତ୍ତମାନ ସୁଦ୍ଧା 12,000 ରୁଷ ସୈନ୍ୟ ନିହତ ହୋଇଥିବା ୟୁକ୍ରେନ୍ କହିଛି। ସେହିପରି 57 ପ୍ଲେନ୍, 353 ଟ୍ୟାଙ୍କ ଏବଂ 83 ହେଲିକପ୍ଟରକୁ ନଷ୍ଟ କରାଯାଇଥିବା ୟୁକ୍ରେନ୍ ଦାବି କରିଛି। ଓଡ଼ିଶାରେ ତାତି ଡେଇଁଲା 40 ଡିଗ୍ରୀ, ଏକାଥରେ 3 ସହରର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଛି। ପ୍ରଥମ ଥର ଲାଗି ଚଳିତ ବର୍ଷ ଗ୍ରୀଷ୍ମ ସମୟରେ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀରରେ ରେକର୍ଡ କରାଯାଇଛି। ଏଠାରେ ତାପମାତ୍ରା 40.5 ଡିଗ୍ରୀ ରହିଥିବାବେଳେ ଟିଟିଲାଗଡ଼ରେ 40.2 ଏବଂ ଅନୁଗୁଳରେ 40 ଡିଗ୍ରୀ ରହିଥିଲା। ଗୁରୁବାର ମଧ୍ୟ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉକ୍ତ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 18 ତାରିଖରେ ମଧ୍ୟ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ ସମ୍ବଲପୁରର କିଛି ସ୍ଥାନରେ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।